नमस्कार तर्के बहुदूर कार्यक्रम को आपण मान को स्वागत करुछि। मनीष ता चलणी रु शिखे समाज को देखि निजर आउ आगामी पीढ़ी मानकर भविष्य कथा मध्य भावे जेमती मनीष भावे जे मोर बुद्धि मोर स्वभाव मोर चरित्र मोर कर्म मोर भाग्य सब बेले भल हो एगुड़ाक भल हेले मोर प्राचुर्य बढ़िबो मोर प्रतिष्ठा बढ़िबो मु समाज रे जने भल नामकरा मनीष हेबी। देखा जाए बुद्धि थाउ कि न थाउ बल थाउ कि न थाउ सामर्थ्य थाउ कि न थाउ अर्थ जदि जणक पाखरे धीरे धीरे बढ़िगला से धनवान हेगला ताहले अन्य माने सतरे हो कि मिछरे हो ताकू प्रशंसा कहते से बड़ बुद्धिया से बड़ बलुआ से बड़ ज्ञानवान इत्यादि इत्यादि। तेणु आज प्रश्न उठी बुद्धि बेक सामर्थ्य भाग्य कर्म इत्यादि को अर्थ कौन बदल पाए यही संपर्क में गुढ़ गुढ़तर आलोचना करने आम स्वागत करवा आलोचक मान आम गहन अच्छा पंडित विचित्रानंद पंडा महोदय नमस्कार जय ओम नमस्ते। आम गहन अच्छा प्रोफेसर डॉक्टर गौरांग चरण नायक महोदय सार नमस्कार स्वागत मतामत नेबी संक्षिप्त रे विषय वस्तु ये सामाजिक चलणी भितर मनुष्य चलुची जदि अर्थवान हो जाए अर्थ पाई जाए बा अर्थ तापाखु पलै आसे अर्थ बुद्धि सामर्थ्य विवेक भाग्य कर्म सब को बदल दिए सब बदल आम गोटे साधारण जमा धाड़ी कथा नवा अभाव स्वभाव नष्ट जहाँ पाखे अर्थ नाई तार सब बुद्धि बेक बणा हो नष्ट गणा नष्ट गणा आप कह कह संभव नुह संभव नुह हे तो आंशिक संभव हो पारे कौ मुहूर्त कि मूलतः हम ना हम ना अर्थ प्रभावित कैर ना यू ठीक अच्छे अधिक आलोचना को आसवा आप जो रूढ़ी गोटे कहले अभाव स्वभाव नष्ट ये हुए तो केतकांश रे ठीक ना शत प्रतिशत ठीक देखो आम गोटे उदाहरण ना यह जो रूढ़ी प्रयोग हो क्रांतिकारी दिग्दर्शी आम आर्यावर्तर मुनि ऋषि मान एक आम जानचे महाकवि कालिदास कालिदास प्रत्येक दिन राजसभा जयलाभ करती दिने आउ जो आठ जन पंडित अच्छा जो नवरत्न पंडित मध्य आठ जन पहुँचिले कालिदास माँ निकट में कहले माँ आ तो पुओ सदा सर्वदा जयलाभ करथव आम को गोटे बुद्धि आज कर आम केमी जयलाभ करू गोटे कथा कहले कहले पुओ तुम जाओ आज मो पु हार सभार कालिदास जी बाहर माँ डाकिले कहले पु आज घरे चाउल ना घरे चाउल ना तेणु चाउल आणिले रोसे हम घरे खाइब ये पेटू लोक सभार जोबले श्लोक आवृत्ति करते मन पड़ू गले खाइबी कौन जितेबाला राजा पचारे से दिन भोजराजा पचारे कहे दासे आज कहीं पराजित हो श्लोक आरंभ कले अन्न चिंता चमत्कार कहतर कविता वृता तेणु मनीष निकट में जदि अर्थ नाई पाखे सब अनर्थ आसी जुटिजी सी कि कौन सी सिद्धि मार्ग को जापर अन्न चिंता चमत्कार प्रकृत में जदि जड़े गोटे जगार पहुँची पारिनी जोटि किसी अर्थ रोजगार कर पारुनी तार जदि चलार बाट किसी ना तार निज पर प्रतिपोषण ठीक से करते जिते बुद्धिया होता जिते भल स्वभाव रही था तार किसी मूल्य अच्छी कौन नहीं मूल्य अच्छी देखो तो संकीर्ण मन मैंने छोट छोट विपद आपद दबी जाती जो गोटे महामानव मैंने से संकीर्ण विपद से छोट छोट विपद से दबी जाती ना उपरको उठी था से जुग परिवर्तन करमती कहा जाए अशिक्षित लोकर क्षुधा भितर माने जो अपराध प्रवणता सृष्टि हुए कि शिक्षित लोकर क्षुधा भितर सृष्टि हुए जुग पर तेणु से पार्थक्य अच्छे क्षुधा भितर पार्थक्य अच्छे शिक्षित लोकर क्षुधा अशिक्षित लोकर क्षुधा जमी कई गोटे घुषुरी आत्मसंतोष और जो ज्ञानी लोकर आत्मसंतोष ये भितर पार्थक्य अच्छे तेणु ये जो अर्थ सर्वस्व कथा कहले सबकि बदल जा सामयिक सुख दे पारे किंतु परिशेष रे ये तिष्ठि रही पारिबो नाही ता मूल स्वभाव ही तिष्ठि रहिबो ता विभिन्न कारण आम दर्शाई पारिबा मु गुटे क्षुद्र गल्प माध्यम रे गुटे उदाहरण नै दिबि पारे कहि पारिबि जेमिति शालंकान ऋषि तपस्या करथले सकाळ सूर्य तर्पण करथले तांको अंजलि भितरे पाणी टेकि सूर्य को दउछन्ते सेही समय रे गुटे संचाण गुटे जीवंत मूषा को टेकि नै जाउथला मूषा कोनसे मते संघर्ष करि खसि आसिला मु तांको अंजलि भितरे पसिला एवं चित्कार कला मुनि ऋषिवर मते रक्षा करंतु
ତାକୁ ରକ୍ଷା କରିବାକୁ ଦେଖିଲେ ଚଞ୍ଚାଣ ବୁଲୁଛି, ଏହାକୁ ପୁଣି ଟେକି ନେଇଯାଇପାରିବ, ତେଣୁ ମନ୍ତ୍ର ବଳରେ ଛିଞ୍ଚିକି ତାକୁ କ'ଣ କଲେ, ସେ ମୂଷାଟାକୁ ଗୋଟେ ଝିଅରେ ପରିଣତ କରିଦେଲେ। ଝିଅଟି ତାଙ୍କର ନିସନ୍ତାନ ଥିଲେ, ତାଙ୍କୁ ଘରକୁ ତାକୁ ନେଇଗଲେ ଏବଂ ତାଙ୍କ ସ୍ତ୍ରୀ ବହୁତ ଖୁସି ହେଲେ, ତାଙ୍କୁ ଲାଳନ ପାଳନ କଲେ, ବହୁତ ବଡ଼ ହେଲା, ଯୌବନ ଆସିଲା, ତାଙ୍କର ବହୁତ ସୁଖରେ ସଂସାର ଚାଲୁଥିଲା ଏବଂ ବିବାହ ଚିନ୍ତା ଆସିଲା। ବିବାହ କରିବା ପାଇଁ କହିଲେ, କହିଲେ ମୁଁ ତ ଏତେ ବଡ଼ ଋଷି, ମୁଁ ସଂସାର ଶ୍ରେଷ୍ଠ ବରକୁ ତାକୁ ତା ପାଇଁ ଦେବି ଆଣିକି। ସିଏ ତେଣୁ କହିଲେ, ସର୍ବଶକ୍ତିମାନ ହେଉଛନ୍ତି ସୂର୍ଯ୍ୟଦେବ, ମୁଁ ସୂର୍ଯ୍ୟଙ୍କୁ ଡାକିବି। ସୂର୍ଯ୍ୟଙ୍କୁ ଆବାହନ କଲେ, କହିଲେ ଝିଅ ଆକୁ ପସନ୍ଦ କର, ମୁଁ ଆଙ୍କୁ ସହିତ ବ୍ୟବହାର କରିବାକୁ ଚାହୁଁଛି। ସୂର୍ଯ୍ୟଙ୍କୁ ଦେଖି ସେ କହିଲା, ନା ବାପା, ମୁଁ ଆଙ୍କୁ ବ୍ୟବହାର ହେବନି। କାହିଁକି ବ୍ୟବହାର ହେବନି ନା, ଇଏ ବହୁତ ତେଜିଆନ, ଆଙ୍କ ପାଖରେ ମୁଁ ଚଳିପାରିବିନି। ସୂର୍ଯ୍ୟକୁ ବିଦାୟ ଦେବା ସମୟରେ କହିଲେ, ତୁମଠାରୁ ଆଉ କିଏ ଶକ୍ତିମାନ ଅଛନ୍ତି? ସେ କହିଲେ, ମୋଠାରୁ ଅତି ଶକ୍ତିମାନ ହେଉଛନ୍ତି ମେଘ, ମେଘ ମୋତେ ଢାଙ୍କି ଦିଅନ୍ତି। ମେଘକୁ ଡାକିଲେ, ମେଘକୁ ଆବାହନ କଲାପରେ ମେଘକୁ ବାହା କହିଲେ, ଝିଅ କହିଲା, ନା ଆଙ୍କୁ ବାହାବିନି, ଇଏ ଏତେ ପ୍ରଚଣ୍ଡ କଳା, ଆଙ୍କୁ କ'ଣ ବାହାବି। ସିଏ ବିଦାୟ ନେଲାବେଳେ ସେ କହିଲେ, ମେଘଙ୍କୁ ପଚାରିଲେ, ତୁମଠାରୁ କିଏ ଅଧିକ ଶକ୍ତିଶାଳୀ ନା ପବନ ମୋତେ ଅଧିକ ଶକ୍ତିଶାଳୀ, ପବନ ମୋତେ ଘୋଡ଼ିକି ନେଇଯିବ ଦୂରକୁ। ପବନକୁ ଡାକିଲେ, ପବନକୁ ଡାକିଲା ପରେ ଝିଅ କହିଲା, ନା ମୁଁ ଆଙ୍କୁ ବାହାବିନି, କାହିଁକି ଇଏ ବହୁତ ଚଞ୍ଚଳ, ଇଏ ଏଇଠି ଥିବେ, ଏଇଠି ନଥିବେ, କେତେବେଳେ ମୁଁ ତାଙ୍କ ସହିତ କେମିତି ଚଳିବ, ଚଳି ହେବନି। ପବନକୁ ପଚାରିଲେ, ତୁମଠାରୁ କିଏ ଶକ୍ତିମାନ ଶକ୍ତିଶାଳୀ ଅଧିକ ନା ପର୍ବତ ଶକ୍ତିଶାଳୀ ଅଧିକ? ପର୍ବତକୁ କହିଲେ, ପର୍ବତ ଆସିଲେ କହିଲେ, ପର୍ବତ ଶ୍ରେଷ୍ଠ ହିମାଳୟକୁ ଡାକିଲେ। ସେ କହିଲେ, ଝିଅ କହିଲେ, ତୁ ବାହାକୁ? ସେ କହିଲେ, ନା ଇଏ ଏତେ କଠୋର, ଆଙ୍କୁ ସହିତ ମୁଁ ଚଳିପାରିବିନି। ତା'ପରେ ପର୍ବତକୁ ପଚାରିଲେ, ତୁମଠାରୁ ଅଧିକ ଶକ୍ତିଶାଳୀ କିଏ ନା ମୂଷା? ମୋତେ ମୂଷା ଆଜ୍ଞା ତଳେ ସବୁ ଖାଲ କରିକି ଇଏ କରିଦେଇଛି, ମୁଁ କେତେବେଳେ ଭୁଷୁଡ଼ି ପଡ଼ିବି, ମୋତେ ଭୟ ଥାଏ ମୂଷାକୁ। ତେଣୁ ସେ କହିଲେ, ମୂଷାକୁ ଡାକିବା? ମୂଷା ସାଧାରଣ ମୂଷା କ'ଣ ଡାକିବେ? ମୂଷିକ ରାଜାକୁ ଡାକିଲେ, ଯୁବରାଜକୁ ଡାକିଲେ, ଡାକି ମୂଷା ଆସି ପହଞ୍ଚିଲା ବେଳକୁ ଝିଅ ସାଙ୍ଗେ ସାଙ୍ଗେ କହିଲା, ମୁଁ ଆକୁ ବାହାବି। ଋଷିଙ୍କ ମୁଣ୍ଡ ଖରାପ ହୋଇଗଲା, କହିଲେ, ମୁଁ ଏତେ ଏତେ ମହାଶକ୍ତିମାର ଶକ୍ତିଶାଳୀ ବରକୁ ଡାକିଲେ, କିନ୍ତୁ ମୂଷାକୁ ଦେଖି ଝିଅ ରହିଲା? ମୋ ମାୟାରେ ଥିଲେ ଋଷି, କିଛି ସମୟ ଧ୍ୟାନରେ ରହିଲେ ଏବଂ ଜାଣିପାରିଲେ, ଇଏ ମୁଁ ଯାହାକୁ ମୋ ଝିଅ ବୋଲି ଭାବୁଛି, ସିଏ ଗୋଟେ ମଣିଷ ନୁହେଁ, ସିଏ ଗୋଟେ ପ୍ରକୃତିରେ ମୂଷା, ତା'ର ମୌଳିକ ଚରିତ୍ର ହେଉଛି ମୂଷା, ସେ ଚରିତ୍ର ସେ ପରିବର୍ତ୍ତନ କରିପାରିଲାନି, ତେଣୁ ସେ କହିଲେ ତା ସହିତ ବିବାହ କରିଦେଲେ। ଏଇ ଯେଉଁ ସ୍ୱଭାବ କଥା ଶୁଣନ୍ତୁ ଆଜ୍ଞା, ରାବଣ ଆମେ ପଢ଼ିଛେ, ରାବଣର ଯେତେବେଳେ ରାମ ତା ମୁଣ୍ଡ ଛେଦନ କଲେ, 10 ମୁଣ୍ଡ, 10 କଥା ରାବଣ କହିଛି ରାମକୁ। ସାର୍, ଏ କଥାକୁ ଆକ୍ଷେପ ଆପଣ ମନେ କରିବେନି। ଗୋଟିଏ ମୁଣ୍ଡ ଚତୁର୍ଥ ମୁଣ୍ଡ କହିଥିଲା, ବୋଲନେ ସେ କ୍ୟା ଫାଇଦା ହାଏ କରନେ ଲୋକ ପାଏ ପା ରାଜବ କରତ କର ନା ଆଗ ବହାନା ବନ ଯାଏ ମହାବାରା। ଦୁନିଆରେ ବହୁତ ଲୋକ ପ୍ରବଚନ ଦେଇପାରନ୍ତି, ବୁଝିଲେ, ମୋର ଅର୍ଥ ଦରକାର ନାହିଁ, ଅର୍ଥ ଭୋଗବାଦୀ ସର୍ବ ଦରକାର ନାହିଁ ବୋଲି ମୁଁ କହିନି। ଶୁଣନ୍ତୁ ଆଜ୍ଞା, ଅର୍ଥ ବ୍ୟତୀତ ଧନେଇ ନିଷ୍କୁଳିନା କୁଳିନା ଭବନ୍ତି, ଆମେ ଗାଁ ଗାଉଲି କଥାରେ କହେ, ଧନେଇ ଆପଦ ମାନବ ନିସ୍ତରନ୍ତି, ଧନଭ୍ୟ ପରା ବାନ୍ଧବ ନାସ୍ତି ଲୋକେ, ଧନାନ୍ୟର ଜୟ ଧ୍ୱଂ ଧନାନ୍ୟର ଜୟ ଧ୍ୱଂ, ଆରେ ପର୍ଶୁ ଯାରେ ପର୍ଶୁ ବାବୁ ପର୍ଶୁରାମ, ପଇସା କ୍ୟା ନ କରେ କାମ। ଆମେ ତ ଘର ଖଣ୍ଡେ କରିବାନି, ବସ୍ତ୍ର ଖଣ୍ଡେ ପିନ୍ଧିପାରିବାନି, ଛୁଆକୁ ସ୍ତ୍ରୀକି ମୁଠା ଖାଇବାକୁ ଦେଇପାରିବାନି, ମଣିଷ ତିଆରି ହବା କୋଉଠୁ? ବୁଦ୍ଧି ଥିଲେ, ସ୍ୱଭାବ ଥିଲେ କ'ଣ କ'ଣ ହବ? ଠିକ୍ ଅଛି, ଆମେ ଟିକେ ଓଲଟା ପ୍ରକାର ଚିନ୍ତା କରିବା। ଯଦି ଜଣେ ବୁଦ୍ଧିମାନ ଲୋକ ହେଇଥିବ, ଆମେ ଅନେକ ବୁଦ୍ଧିମାନ ବ୍ୟକ୍ତିଙ୍କୁ ଦେଖିଛେ, ସେମାନଙ୍କର ପାରିବାରିକ ଆର୍ଥିକ ସ୍ଥିତି ଭାରି ଦୁସ୍ତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମାଜରେ ଜଣେ ଜଣେ ମହାମାନବ ହେଇଛନ୍ତି, ଅର୍ଥାତ୍ ବିପରୀତ ପରିସ୍ଥିତି ସହ ଲଢ଼ିଛନ୍ତି, ବୁଦ୍ଧିରେ ସେମାନେ ଅତୁଟ ରହିଛନ୍ତି ଏବଂ ନିଜର ଭାଗ୍ୟକୁ ନିଜେ ତିଆରି କରିଛନ୍ତି। ତେଣୁ ସେଠି ଅର୍ଥ ନଥିଲା, ଅର୍ଥ ସେମାନେ ଧୀରେ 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 ନିଜର ଏଇ ସ୍ୱଭାବ ବୁଦ୍ଧି ଆଉ ପରାକାଷ୍ଠା ନିଷ୍ଠାର ପ୍ରୟୋଗ ଦ୍ୱାରା ପ୍ରାପ୍ତ ହେଲେ। ତେଣୁ ତାଦ୍ୱାରା ଅର୍ଥ ଆସିଲା ନା ନାଇଁ, ଅର୍ଥ ଆସିଗଲେ ଜଣେ ନିହାତି ନିରକ୍ଷର ମୂର୍ଖ ଲୋକକୁ ବି ଆଜ୍ଞା ହାଁଜି ହାଁଜି କହିବା, ଯେମିତି କହିଲେ ବାବୁ ପରଶୁରାମ କୁହାଯିବ ନାଇଁ। ସେମିତି ଆପଣ ଯେଉଁ ଗୋଟେ ଚତୁର ଲୋକମାନେ ସେମାନେ ଗୋଟେ ଗୋଷ୍ଠୀ ତିଆରି କରିଥାନ୍ତି, ଆପଣଙ୍କୁ ଦେଖନ୍ତୁ ଆଜି ଯେଉଁ ବାଉନ୍ସର ମାନେ ଯାଉଛନ୍ତି, ମାନେ ସିକ୍ୟୁରିଟି ଥ୍ରେଟ୍, ଯଦି ସତେ କି ବର୍ତ୍ତମାନ ପଲିଟିକାଲ ମାସ୍ ଯେଉଁ ରହିଛନ୍ତି, ବଡ଼ ବଡ଼ ଲୋକମାନେ ଚାହୁଁଛନ୍ତି କ'ଣ, ଆମର ଷ୍ଟାଟସ୍ଟା କେମିତି ବଢ଼ିବ ନା, ଆମର 10-12 ବାଉନ୍ସର ଯାଉଥିବେ, 10-12 ଆଗରେ ଗାଡ଼ି ଯାଉଥିବ, ପଛରେ ଗାଡ଼ି ଯାଉଥିବ, ସିକ୍ୟୁରିଟି ଗାର୍ଡ଼ ରେଡ୍ ଫ୍ଲାଗ୍ ଲାଗିଥିବ, ପୋଲିସ ଘୋଡ଼ି ଦେଉଥିବ ଲୋକମାନଙ୍କୁ, ସାଧାରଣ ଆମର ପ୍ରତିଷ୍ଠାଟା ବଢ଼ିବ, ଇଟ୍ ସୋ ଫଲ୍ସ। ଆପଣ ଦେଖନ୍ତୁ ସମୟର ପରିବର୍ତ୍ତନ, ଦିନେ ମୁନି ଋଷିମାନଙ୍କର ଯୁଗ ଥିଲା, ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଏଇ କଥା ପ୍ରଚଳିତ ହେଉଥିଲା, ଲୋକ ଏହାକୁ ଗ୍ରହଣ କରୁଥିଲେ, ସମୟ ବଦଳିଗଣାରେ ଆମେ ଦେଖିଥିଲେ। ଚାଣକ୍ୟଙ୍କର ଜୀବନୀରେ ଲେଖା ହେଇଛି, ସେ ଯେଉଁ ଘରେ ରହୁଥିଲେ ତାଙ୍କର ସମ୍ପତ୍ତି ଥିଲା, ମୁଁ ତା ଶ୍ଳୋକ କହୁନି ଖାଲି କଥାରେ କହୁଛି, ଗୋଟେ କୁଶରେ ଘରଟା ଛାଉଣି ହେଇଛି, ଆଗରେ ସମ୍ପତ୍ତି, ଗୋଟେ ଶିଳ ଥୁଆ ହେଇଛି, ସେଠି ପୋଲାଙ୍ଗ ଫଳ ଭଙ୍ଗା ହବ, ତେଲ ହବ ଆଉ ଜଳିବ ଦୀପ, ଆଉ କିଛି ଘଷି ଥୁଆ ହେଇଛି, କିଛି ସମିଧ ଥୁଆ ହେଇଛି, ତାହା ସେଇ ଯୁଗରେ ଚଳୁଥିଲା। ଆଜି ଆମେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ
ଜଣେ ବ୍ୟକ୍ତି ତା ନିକଟରେ ସିଏ ଔଷଧ ମାଗରେ ଅର୍ଥ ଉପାର୍ଜନ କଲେ ମଧ୍ୟ ଯଦି ଆମେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛେ ସେ ଅର୍ଥକୁ ଯେତେବେଳେ ଆମେ ଗ୍ରହଣ କରିଛେ ଆମେ ବାହା ବାହା ସେଠି ଭୁରି ଭୁରି ତାଙ୍କୁ ପ୍ରଶଂସା କରିବା ପାଇଁ ପଡ଼ିବ ତା ନହେଲେ ଆମ ମନ୍ଦିରର ନୀତିକାନ୍ତି ଆଜ୍ଞା ହେଇପାରିବନି ବାବୁଙ୍କ ଠାରୁ ଦାତା ସଂସାରରେ ନାହାନ୍ତି ଏ ପଦ ଆମକୁ କହିବାକୁ ପଡ଼ିବ ଆଜ୍ଞା ନହେଲେ ଆମ ଠାକୁରଙ୍କ ନୀତିକାନ୍ତି ହେଇପାରିବନି ତେଣୁ ତାଙ୍କର ଯେଉଁ ପ୍ରତିଷ୍ଠା ତାଙ୍କର ଯେଉଁ ସ୍ୱଭାବ ଯେ ଖୁବ୍ ଉନ୍ନତ ତାଙ୍କ ବୁଦ୍ଧି ଖୁବ୍ ବଡ଼ ଏକଥା କ'ଣ ଯେଉଁମାନେ କହନ୍ତି କ'ଣ ଆନ୍ତରିକ ସଂଖ୍ୟାରେ କହନ୍ତି କି ମୁଁ ସେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆନ୍ତରିକ ସାଙ୍ଗରେ କହନ୍ତିନି ପରିସ୍ଥିତିକୁ ଲକ୍ଷ୍ୟ କରିକି ହୁଏତ ସାମଗ୍ରୀ ଭାବରେ କହନ୍ତି କିନ୍ତୁ ଅନ୍ତରରେ ପୀଡ଼ାଟା ସେ ଅନୁଭବ କରନ୍ତି ଯେ ମୁଁ ଯାହାକୁ କହୁଛି ଯାହା କହୁଛି ସେଟା ଠିକ୍ ନୁହେଁ ସେ ଲୋକ ଠିକ୍ ନୁହେଁ କିନ୍ତୁ ମୁଁ ପରିସ୍ଥିତି ଦାସ ହିସାବରେ ଏ କଥା କରୁଛି ଆମେ ଚିନ୍ତା କରିବା ତାକୁ ବାସ୍ତବତା ଜଗତକୁ ନେବା ମୋ କିଡ଼ନୀ ଖରାପ ହେଇଗଲା ମୋ ଭାଗ୍ୟ ମୋ କର୍ମ ସବୁ ଆଜ୍ଞା ବଦଳେଇ ଦେବ ମୁଁ ଆଉ 5 ବର୍ଷ ବଞ୍ଚିବାକୁ ଚାହୁଁଛି ମୋ କିଡ଼ନୀ ଲଗେଇ ଦେବ କିନ୍ତୁ ଆପଣ ଚାହିଁଲେ ଯେ ଭାଗ୍ୟଟା ଆପଣ ବଦଳିଯିବ ସେମିତି କହି ହେବ ନାହିଁ ଯେମିତି ଜଣେ ଭକ୍ତକୁ ଶିବ କେମିତି ପରୀକ୍ଷା କଲେ ପାର୍ବତୀ କହିଲେ ଏ ଲୋକଟି ତ ବହୁତ ତପସ୍ୟା କରୁଛି ତୁମକୁ କାହିଁକି ତୁମେ ତୁମେ ବର କିଛି ଦେଉନ ପରେ ତାର ମାନେ ମୁଁ ସିଏ କ'ଣ ତାର କର୍ମ ସେଭଳି ମୁଁ ତାକୁ କ'ଣ କରିବି ଆଉ ତୁଳସୀ ମାତା କହିଲେ ତାଙ୍କୁ ତଥାପି ଦିଆଯାଉ କିଛି ସେ କହିଲେ ଶିବ କହିଲେ ଆଚ୍ଛା ମୁଁ ପରୀକ୍ଷା ବର୍ତ୍ତମାନ ଗୋଟେ ତୁମ ସାମ୍ନାରେ ଗୋଟେ ପରୀକ୍ଷା କରିକି ଦେଖାଉଛି କହିଲେ ମୁଁ ସୁନା ମୁଣ୍ଡି ଦେଉଛି ଦେଖ ଏଇ ଗୋଟେ ସୁନା ମୁଣ୍ଡାଟେ ପକେଇଦେଲି ରାସ୍ତାରେ ସିଏ ଏଇପଟେ ଆସୁଛି ସିଏ ନେବ ସିଏ କହିଲା ସବୁବେଳେ ତ ମୁଁ ସେ ଲୋକଟି ସେତେବେଳେ ଭାବୁଛି ମୁଁ ସବୁବେଳେ ତ ଏମିତି ଅନେଇ ଅନେଇକି ଚାଲୁଛି ବର୍ତ୍ତମାନ ଆଖି ବୁଝି ବୁଝି ଯିବି ଦେଖିବା କ'ଣ ଯାଇପାରୁଛି ନା ରାସ୍ତାରେ ଠିକ୍ ସେଇ ସମୟରେ ଆଖି ବୁଝି ବୁଝି ଯାଉଛି ସେ ସୁନାମୁଣ୍ଡାରୁ ଅତିକ୍ରମ କରିଯାଇଛି ତାପରେ ଦେଖିଲା ବେଳକୁ ଶିବ ପାର୍ବତୀଙ୍କୁ କହିଲେ ଦେଖିଲ ମୁଁ ସୁନାମୁଣ୍ଡା ବି ପକେଇଲି ସେ କ'ଣ ନେଇ ପାରିଲା ଶୁଣନ୍ତୁ ଏ କଥାକୁ ଭାଗ୍ୟକୁ ଉପସ୍ଥାପନା ଦେଇ ଉଦାହରଣ ସୃଷ୍ଟି କରୁଥିବା ମଣିଷ ଅକର୍ମ ହେଇଯିବ ସିଏ ଅର୍ଥ ଉପାର୍ଜନ କରିପାରିବନି ଅଶୋକ ଆସିଲେ ଜୟଲାଭ କରିବା ପାଇଁ ଭାରତ ଖଣ୍ଡା ଖସି ପଡ଼ିଲା ଦୟାନଦୀ ଜଳ ଛୁଇଁବା ମାନେ ତାଙ୍କର ସମସ୍ତ ସୈନ୍ୟ ସାମନ୍ତ ମନା କଲେ କହିଲେ ଆଜ୍ଞା ଇଏ ଜଗନ୍ନାଥର ଦେଶ ଆମେ ଯିବାନି ଦର୍ପେ ପଶୁ ପରି ଭାସିଲେ ନୃପତି କାହିଁ କେଉଁଠାରେ ନାହିଁ ଦେବତା ଦେବତାର ଭୟ ଭୀରୁର ସମ୍ବଳ ହୀନ ଦୁର୍ବଳର ପ୍ରାଣର କଥା ମୋ କର୍ମ ମୁଁ କରିବି ମୁଁ ପରାଜିତ ହେଇପାରେ ମୁଁ ଓଡ଼ିଶା ଜଗନ୍ନାଥର ଦେଶ ଶକ୍ତିର ଦେଶ ମୁଁ ପରାଜିତ ହେଇପାରେ ମୁଁ ଭାଗ୍ୟକୁ ବିଶ୍ୱାସ କରି ମୋ କର୍ମ ପଥରୁ କେବେ ହେଲେ ମୁଁ ଦୂରେଇ ଯିବିନି ଆମେ ନିଶ୍ଚିତ ଆପଣ ଦେଖନ୍ତୁ ଆମ କର୍ମ ବଳରେ ଆମ କୃତିତ୍ୱ ବଳରେ ଆମେ ନିଶ୍ଚିତ ଅର୍ଥକୁ କାମନା କରିବା ଆମେ ଦେଖିବା ଦୀନକୃଷ୍ଣ ଜଣେ ପ୍ରତିଷ୍ଠିତ କବି ତାଙ୍କ କବିତା ଆମେ ପାଇନଥାନ୍ତେ ଯଦି ପୁରୀରେ ଗଜପତି ରାଜା ତାଙ୍କ ପାଖରେ ରଖି ତାଙ୍କୁ ଖାଇବା ତାଙ୍କର ପିଇବା ତାଙ୍କ ଲେଖନୀ ପୋଥି ଦେବାର ବ୍ୟବସ୍ଥା ଆମେ ବାରମ୍ବାର ଦେଖିଛେ ରାଜାନୁବର୍ତ୍ତୀ ଧର୍ମ ରାଜ ପୃଷ୍ଠପୋଷକତା ନ ପାଇବା ପର୍ଯ୍ୟନ୍ତ କବି ସାହିତ୍ୟିକମାନେ ନିଜର ଆତ୍ମପ୍ରକାଶ କରିପାରିନାହାନ୍ତି ଇତିହାସ ବି ତା'ର ପ୍ରମାଣ ଦେଉଛି ସାକ୍ଷୀ ହେଉଛି ଅର୍ଥାତ୍ ଅର୍ଥ ସବୁ କିଛି ବଦଳେଇ ଦେଇପାରିବ ନହେଲେ ସବୁ ବୁଦ୍ଧି ପୁଞ୍ଜି ସବୁ ଘରେ ଥାଆନ୍ତା ସବୁ ତାଲା ପଡ଼ି ରହିଥାନ୍ତା ସେ ପୋଥି ଉଇ ଖାଇଯାଇଥାନ୍ତା ପ୍ରକୃତ କଥା ନାଇଁ ନାଇଁ ଅର୍ଥ ସବୁ ବଦଳେଇ ଦେଇପାରିବ ନାହିଁ ଏଭଳିକି କ୍ଷମତାର ମୁହଁ ଦେଖେଇବା କିମ୍ବା କ୍ଷମତାର ଭୟ ଦେଖେଇବା ମଧ୍ୟ ଅନେକ ଲୋକଙ୍କୁ ବିଚଳିତ କରୁନାହିଁ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି ମିଆଁମାରରେ ଯେଉଁଟାକୁ ଆମ ବ୍ରହ୍ମ ଦେଶ ବୋଲି ଥିଲା ଭାରତର ଅଂଶବିଶେଷ ଥିଲା 1935 ପର୍ଯ୍ୟନ୍ତ ସେଇଠି ଯେଉଁ ଗୋଟେ ବର୍ତ୍ତମାନ ଗଣତାନ୍ତ୍ରିକ ସରକାରକୁ ହଟେଇ ଦେଇ ଗୋଟେ ସେନା ଜନତା ତାକୁ ଦଖଲ କରିନେଇଛି ତା ବିରୁଦ୍ଧରେ ମଧ୍ୟ ଗଣତନ୍ତ୍ର ସପକ୍ଷରେ ଲୋକମାନେ ରାଜରାସ୍ତାରେ ବର୍ତ୍ତମାନ ବୁଲିଛନ୍ତି ତାଙ୍କୁ ଭୟ ଅଛି ତାଙ୍କ ଜୀବନ ପ୍ରତି ବିପଦ ଅଛି ତଥାପି ସେମାନେ ଆସୁଛନ୍ତି କାହିଁକି ସବୁ ଯଦି ଅର୍ଥ ଲୋଭରେ ପରିବର୍ତ୍ତିତ ହୋଇଥାନ୍ତେ ତାହେଲେ କ୍ଷମତାକୁ ଡରିଥାନ୍ତେ ତାହେଲେ ସେମାନେ କିଛି କର୍ମ କାହିଁ କରୁଛନ୍ତି ତାଙ୍କ କର୍ମ ସେମାନେ କରୁଛନ୍ତି ତେଣୁ ସବୁ ଜାଗାରେ ଆମେ ଯଦି କହିବା ନାହିଁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି ବା ଡରି ଯାଉଛନ୍ତି କେବଳ ଅର୍ଥ ପଛରେ ଗୋଟେ କିଛି ସବୁ କାମ କଲେ ଏବେ ମୁଁ କେବଳ ଅର୍ଥକୁ ସମସ୍ତେ ଅର୍ଥ ସର୍ବସ ପାଇଁ କଥାଟି ଦେଖନ୍ତୁ ପ୍ରକୃତରେ ଗରିବ ଲୋକଟିଏ ଭଲ ସାହିତ୍ୟ ସାଧନା କରୁଛି ଗରିବ ଲୋକଟିଏ ପାଖରେ ଭଲ କୃତି ଅଛି ଆମେ ଏବେ ବି ଦେଖିବା ଭଲ କ୍ରିକେଟ୍ ଖେଳୁଛି ପିଲାଟିଏ କିନ୍ତୁ ତା ପାଖରେ ସେମିତି ଭଲ ଅର୍ଥର ସମ୍ବଳ ନାହିଁ ସିଏ ଭଲ ଏକାଡେମୀରେ ଟ୍ରେନିଂ ନେଇପାରୁନି ତେଣୁ ତା ନାଁ ଫୁଟୁନି ସିଏ ଆଉ ଦେଶ ସ୍ତରରେ ପହଞ୍ଚି ଏକାଡେମୀ ସ୍ତରରେ ଯେଉଁମାନେ ନ ଯାଇଛନ୍ତି ମଧ୍ୟ ଆପଣ ଦେଖନ୍ତୁ ମହେନ୍ଦ୍ର ସିଂ ଧୋନି କଥା କହିବା ଆପଣ ଅନେକ ଯେଉଁ କ୍ରିକେଟର ଅଛନ୍ତି ସେମାନେ ସେ ଫର୍ମାଲ୍ ଟ୍ରେନିଂରେ ଆସିନାହାନ୍ତି ସେମାନେ ଏଇଭଳି ଗାଁର ଗଳିରେ କ୍ରିକେଟ୍ ଖେଳିକି ମଧ୍ୟ ସେମାନେ ବଡ଼ ହେଇଛନ୍ତି ତାଙ୍କର ପ୍ରତିଭା ଯେଉଁଠି ଥିବ ସେଠି ଆପଣ ଅର୍ଥ ଅଟକି ପାରିବନି ବା ଅନ୍ୟ କେହି ଅଟକି ପାରିବନି ଶୁଣନ୍ତୁ କୌଣସି ଆମେ ଭାଗ୍ୟ ଆମର ହଜାର ହଜାର ପ୍ରତିଭା ଥିଲେ ମଧ୍ୟ ଅନେକ ହଜାର ହଜାର କୋଟି କୋଟି ପ୍ରତିଭାଶାଳୀ ବଣ ମଲ୍ଲି ଭଳି ଫୁଟି ବଣ ମଲ୍ଲି ଭଳି ଝଡ଼ିଯାଉଛି ଆଉ ସେଇ ଜାଗାରେ କାହାର ପ୍ରୋତ୍ସାହନ ଆମ ଅଷ୍ଟଦୁର୍ଗ ଅଧିପତି ରାଜାଙ୍କ ନାଁରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖାଗଲା ଆଜି ପ୍ରଚାର ହେଇଗଲା କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି କିନ୍ତୁ ସେତେବେଳେ ଯଦି ରାଜା ତାଙ୍କୁ ଆଠଗଡ଼ ରାଜା ଯଦି ତାଙ୍କୁ ସହାୟକ ହେଇନଥାନ୍ତେ ଆମେ ଅମୂଲ୍ୟ ଗ୍ରନ୍ଥ ପାଇନଥାନ୍ତେ
ନାଇଁ ଆଜିକାଲି ଆମର ସୁନ୍ଦର କଥାଟିଏ ଅଛି, ସ୍ପନ୍ସରସିପ୍ ନ ମିଳିଲେ ଅମୁକ କାର୍ଯ୍ୟକ୍ରମଟା ହେଇପାରୁନି। ସ୍ପନ୍ସରସିପ୍ ନ ମିଳିଲେ ଗୋଟେ ବ୍ୟକ୍ତିର ପ୍ରତିଭାକୁ ଆମେ ବୁଷ୍ଟ କରିପାରୁନେ, ସେ ଯେଉଁଠି ଯେଉଁ ସ୍ତରରେ ରହିଛି ରହିଛି। ସ୍ପନ୍ସରସିପ୍ର ଅର୍ଥ ହେଉଛି ଅର୍ଥ, ଅର୍ଥ ନ ମିଳିଲେ ଆମେ ବୁଦ୍ଧି ସାମର୍ଥ୍ୟ ସାଫଲ୍ୟକୁ ପହଞ୍ଚେଇ ଠିକ୍ ଅଛି ଠିକ୍ ଅଛି। ଆଲୋଚନାକୁ ଆସିବା ଯେ ବୁଦ୍ଧି ବଳ ସାମର୍ଥ୍ୟ ଏସବୁ ଅର୍ଥ ଦ୍ୱାରା ପ୍ରଭାବିତ ହୁଅନ୍ତି। ନାଇଁ ଆପଣ ଯେଉଁଟା କହିଲେ, ଦେଖନ୍ତୁ ଆପଣ କହିଲେ ବଡ଼ ମଞ୍ଚ ଦରକାର, ଆକୁ କୁହନ୍ତି ପାରା ଡ୍ରପିଂ। ପାରାଚୁଟ୍ରୁ ଉପରକୁ ତଳକୁ ଆମେ ଷ୍ଟେଜ୍ ଉପରେ ଛିଡ଼ା କରିଦେଲେ, ବଡ଼ ବଡ଼ ଷ୍ଟାର୍ମାନଙ୍କର ପିଲାମାନେ ଷ୍ଟାର୍ଡମ୍ ଅଛି, ଷ୍ଟାମ୍ପ ବାଜି ତାଙ୍କ ଆଗରେ, ଅମକେର ପୁଅ ଅମକେର ଝିଅ, ସିଏ ତେଣୁ ସିଧା ଆସିଲା ସେଇଥିରେ ଆଗରୁ ନାଁଟା ପ୍ରଚାର ହେଇଛି। ସିଏ ନିଜର ନାଁରେ ସେ ଏପର୍ଯ୍ୟନ୍ତ କିଛି କରିନାହିଁ, କିନ୍ତୁ ତା ବାପା ନାଁରେ କି ମା ନାଁରେ ସେ ପ୍ରଭାବିତ ପ୍ରଚାରିତ ହେଇଛି ପ୍ରସାରିତ ହେଇଛି, ଏବଂ ସିଏ ଆସିକି ଗୋଟେ ଷ୍ଟେଜ୍ରେ ସିଧାସଳଖ ବୋଲିଲା, ତାକୁ ଲୋକ ଦେଖିବାକୁ ଗଲେ ଏବଂ ସେ ନାଁ ବି କରିଗଲା। ଆମ ପାଇଁ ଆଧୁନିକ ଅସ୍ତ୍ର ଦରକାର, ଦେଶକୁ ସୁରକ୍ଷା ଦେବା ପାଇଁ ଠିକ୍ କଥା, ଆମ ପାଇଁ ଭଲ ଖାଦ୍ୟ ଦରକାର, ଆମ ପିଲା ସୁସ୍ଥ ସବଳ, ଆମେ ଗବେଷଣା କରିବା, ଅର୍ଥ ଦରକାର, ଅର୍ଥ ଦରକାର, ଡାକ୍ତରୀ କ୍ଷେତ୍ରରେ ଉନ୍ନତ ଯନ୍ତ୍ରପାତି ଆବଶ୍ୟକ ଅଛି, ଅର୍ଥ ଦରକାର। ତେଣୁ ଯେତେ ବୁଦ୍ଧି ଆପଣଙ୍କର ଥାଉ, ଆପଣ ତାର ଯୋଉ ଉପାଦାନ ଗୁଡା ପାଇଲେ ତ ଯନ୍ତ୍ର ତିଆରି କରିବେ। କେମିତି ଗୁରୁତ୍ୱପୂର୍ଣ୍ଣ ସେ କଥା ମୁଁ କହୁଛି, ଆପଣ ରାମଚନ୍ଦ୍ର ରାଜା ହେଇଥାନ୍ତେ, ସକାଳ ହେଇଥିଲେ ରାଜା ହେଇଥାନ୍ତେ, ସେ ରାଜା ହେଇଥିଲେ ରାଜା ରାମଚନ୍ଦ୍ର ହେଇକି ରହିଥାନ୍ତେ, ତାଙ୍କୁ ପୃଥିବୀରେ କେହି ଜାଣିନଥାନ୍ତେ, ସଂସାରରେ କେହି ଜାଣିନଥାନ୍ତେ, ଆଜି ଆମେ ତାକୁ ବିଚାର କରୁନଥାନ୍ତେ। ସେ ବନବାସୀ ହେଲେ ନିଜ କର୍ମରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପାଲଟିଗଲେ, ଆମେ ତାଙ୍କୁ ଆଜି କୋଟି କୋଟି ପ୍ରଣାମ କରୁଛୁ। ସିଏ ଗୋଟେ କର୍ମ ତାଙ୍କର କଲା, ସିଏ ଆପଣ ଗୋଟେ ଦିଗ କଥା କହୁଛନ୍ତି, ଦିଗ ନୁହେଁ, ସେ ଭାଗ୍ୟ ଉପରେ ସେ ରାଜା ହେଇଥାନ୍ତେ, ରାଜାଙ୍କ ପୁଅ ରାଜା ହେଇଥାନ୍ତେ, ଯୋଉ କଥା ବଡ଼ କଥା କିଛି ନୁହେଁ। ଆମକୁ ବିଚାରକୁ ଆସୁଛି, ଆମେ ଏବେ ମହାକାଶ ଗବେଷଣା କରିବା, ମହାକାଶ ଗବେଷଣା କରିବା ପାଇଁ ଯେଉଁ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ଅଛି ତାକୁ ପ୍ରସ୍ତୁତ କରିବା। ସେ ଯେଉଁ ପ୍ରସ୍ତୁତ ହେବ, ଯେଉଁ ଜ୍ଞାନକୌଶଳ ଆଉ ଯନ୍ତ୍ରପାତିର ଯେଉଁ ଆବଶ୍ୟକତା, ବିନା ଅର୍ଥର ତ ଆସିପାରିବନି। ସେଟା କ'ଣ ବ୍ୟକ୍ତି ଜଣେ କରିପାରିବ, ରାଷ୍ଟ୍ର ସେଥିପାଇଁ କରୁଛି, ରାଷ୍ଟ୍ର ଗୋଟେ ସମୂହ ଅନୁଷ୍ଠାନ, ରାଷ୍ଟ୍ର କୋଉଠୁ ଆଣିବ, ଯିଏ କର୍ମର ଟ୍ୟାକ୍ସ ଆକାରରେ ନେଉଛି, ବ୍ୟକ୍ତିମାନଙ୍କୁ ନେଇ ରାଷ୍ଟ୍ର, ବ୍ୟକ୍ତିମାନେ ତାଙ୍କର ଟିକସ ଅର୍ଥରେ ହିଁ ତା ହବ, ଯଦି ଅର୍ଥ ନଥିବ ଅନେକ ରାଷ୍ଟ୍ର ଆଜି ପଛୁଆ ଅଛନ୍ତି। ଯିଏ ମହାକାଶ ବିଜ୍ଞାନ କଥା ଜାଣିପାରୁନାହିଁ, ସାଧାରଣ ଗରିବ ଖଟିକିଆ ଲୋକଟେ, ପାଠ ସାଠ ପଢ଼ିନି, ରିକ୍ସା ଚଲାଉଛି, ସିଏ ବି ଆଠ ଆଠ ଟଙ୍କାଟେ ଦେଉଛି ଟ୍ୟାକ୍ସ ଆକାରରେ, କୋଉଠି ଡାଲି କିଣିଲେ କି ଡିଆସିଲି କିଣିଲେ ବି ଟ୍ୟାକ୍ସ ଦେଉଛି, ସେଇ ଟ୍ୟାକ୍ସଟା ଯାଇକି ସେଠି କୋଉଠି ବ୍ୟବହାର ହେଉଛି, ସିଏ ବି ଜାଣିନି, ଅର୍ଥ ଆବଶ୍ୟକତା ନାହିଁ ବୋଲି ତ ମୁଁ କହିନାହିଁ। ଆଜି ଏଇ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ବହୁତ କଥା ଦେଖୁଛୁ, ଭାଗ୍ୟକୁ କିଏ ଅଣ୍ଡାଳି ତା ଛୁଆକୁ ତଳେ ପକେଇଦେଲା ବେଳେ ସିଏ ବି କ୍ୟାମେରା ସାମ୍ନାକୁ ଆସି ପ୍ରାର୍ଥନା କରୁଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ପିଲାଟାକୁ ମୁଁ ଭଲ କରିବି। ସେଇ ଜାଗାରେ ଯଦି ସେ ତା ଭାଗ୍ୟକୁ ଅଣ୍ଡାଳି ମୁଁ କର୍ମ କରିବି, ମୋ ଛୁଆ ଭଲ ହେଇଯିବ, ତ ସେଠି ତାର ଅର୍ଥର ନିଶ୍ଚିତ ଆବଶ୍ୟକ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ହଉ କର୍ମ ହଉ, ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ହିଁ ଲାଗିଛି। ଆମେ କହିବା ରାମ ପ୍ରତିଷ୍ଠିତ ରାଜା ହେଇଗଲେ, ଆମେ କହିବା କର୍ଣ୍ଣକୁ ସେମିତି ଦାନୀ କୁହାଯାଉଛି, କର୍ଣ୍ଣକୁ ଦାନୀ କୁହାଯାଉଛି, ଅର୍ଥ ଥବାରୁ ସେ ଦାନ କରି ନାଁ କରିଛି ନା, ବଳିକି ଦାନୀ କୁହାଯାଉଛି, ସେ ଦାନ ଅର୍ଥ ଥବାରୁ ଦାନ କରି ନାଁ କରିଛି ନା, ତାଙ୍କର ଯେଉଁ ଚରମ ପରିଣତି ହେଲା ତାଙ୍କର, କର୍ଣ୍ଣଙ୍କର ହଉ କି ବାଳିଙ୍କର ଯାଙ୍କର ହଉ, ତାଙ୍କର କାହିଁକି ସେମିତି ଘଟଣା? ଶୁଣନ୍ତୁ, ପରିଣତି ସମସ୍ତଙ୍କର ହବ, ରାମକୃଷ୍ଣ ପରମହଂସଙ୍କର ଏତେ ବଡ଼ ମହାପୁରୁଷ, ଶେଷ ଜୀବନରେ ତାଙ୍କ ଗଳା କ୍ୟାନ୍ସର ହେଇଗଲା, ସେସବୁ କଥା ଶେଷ ପରିଣତି ଚିନ୍ତା କରିବାନି। ଆମେ ବଞ୍ଚିତ ହେବା ଭିତରେ ଆମ ନିଜ ପାଇଁ ସମାଜ ପାଇଁ କିଛି କରିବା ପାଇଁ ହେଲେ ଆମର ମୌଳିକ ଉତ୍ସ ଆମ ମୂଳଦୁଆଟା ଅର୍ଥ ଉପରେ ଠିଆ ହେଇଛି। ସେଇ କଥା ତ ଆସିଲେ ନା, ଆମେ ସେଇ ମୂଳ କଥାଟା, ମୂଳ ସଂସ୍କାର, ମୂଳ ଚରିତ୍ର, ମୂଳ ବ୍ୟକ୍ତିତ୍ୱ, ତାହା ହିଁ ସବୁଦିନେ ତିଷ୍ଠି ରହିବ, ସିଏ ହିଁ ଚିରନ୍ତନ, ତାହା ବଦଳିବ ନା। ଅର୍ଥ ନଥିବା ବ୍ୟକ୍ତି ଚୋର ହେଇଯିବ, ତା ପୁଅକୁ ଖାଲି ଖାଇବା ଦେବା ପାଇଁ ପଡ଼ିବ, ଇଏ ବୁଢ଼ି ଯୋଉ ରାଜାଙ୍କ ମୁଣ୍ଡକୁ, ଅର୍ଥ ନଥିବା ବ୍ୟକ୍ତି ଆବଶ୍ୟକ ବୋଲେ ଚୋର ହେଇଯିବ, ସିଏ ନିଜର ଆୱାର୍ଡସକୁ ଯଦି ଯୋଉ ଆମର ଆବଶ୍ୟକତା ଅଛି ତାକୁ ସଙ୍କୁଚିତ କରାଯାଇପାରିବ। ମୋର ମୁଁ କମ୍ପେୟାର ଯେତେବେଳେ ତୁଳନାତ୍ମକ ଜୀବନ ଯେତେବେଳେ ଶୈଳୀ ବଞ୍ଚିବାକୁ ଚାହୁଁଛି ସେତେବେଳେ ହିଁ ସାଧାରଣ ଭାବରେ ମୁଁ ଚଳିପାରିବି, ଆପଣ ଦେଖନ୍ତୁ ସାଧାରଣ ଭାବରେ ମୁଁ ଚଳିପାରିବି, କିନ୍ତୁ ମୁଁ ଯେତେବେଳେ ତୁଳନାତ୍ମକ ଭାବରେ ନେଉଛି ତାର ଏହା ଅଛି ମୋର ଏହା ନାହିଁ, ମୁଁ ସେତେବେଳେ ହିଁ ବିପଦରେ ଡାକୁଛି ଏବଂ ସେତେବେଳେ ଅନୈତିକ ଉପାୟ ଅବଲମ୍ବନ ବଦଳେଇ ପାରିବନି, ଭାଗ୍ୟ ବଦଳେଇ ପାରିବନି। ଆପଣ ଶୁଣନ୍ତୁ, କଥାରେ କହିଲେ ଟ୍ୟାଲେଣ୍ଟ ଅଛି, ପାଠ ଭଲ ପଢୁଛି, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଅର୍ଥ ଆବଶ୍ୟକ ପଡୁଛି, ଠିକ୍ ନା ଭୁଲ? ଠିକ୍, ଅର୍ଥ ଅର୍ଥ କଥା ମନା କରାଯିବନି, କିନ୍ତୁ ଟ୍ୟାଲେଣ୍ଟଟା ଯଦି ଅର୍ଥ ନ ପାଉଛି, ବର୍ତ୍ତମାନ ଆପଣ କହିପାରନ୍ତି ବହୁତ ସୁବିଧା ଆସିଲାଣି, ବ୍ୟାଙ୍କିଂ ଫାଇନାନ୍ସ ଆସିଲାଣି ବା ଏ ଆସିଲାଣି, କିନ୍ତୁ ସେଗୁଡ଼ା ଯଦି ନ ମିଳନ୍ତା ପିଲାଟା ଆଉ ଉଚ୍ଚ ଶିକ୍ଷା କରିପାରିବନି। ଗବେଷଣା କ୍ଷେତ୍ରରେ ହଉ, ଆପଣଙ୍କର କୃଷି ମଧ୍ୟ ହଉ, ଗୋଟେ କୃଷକ ଭଲ ବିହନ ଟିକିଏ ଆଣିବାକୁ ଗଲେ 5 ଟଙ୍କା 10 ଟଙ୍କା 50 ଟଙ୍କା 500 ଟଙ୍କା ମଧ୍ୟ ବିହନର ଦାମ୍ ଅଛି, ସେତକ ଆଣିଲେ ତ ବିଲରେ ବୁଣିବ, ତେଣୁ ସାର ପିଡ଼ିଆ ଇତ୍ୟାଦିର ଅଭାବରେ ମଧ୍ୟ ଭଲ କୃଷି ବି ହେଇପାରୁନି, ତେଣୁ ବୋଧେ ଅର୍ଥଟା ଗୁରୁତ୍ୱପୂର୍ଣ୍ଣ ନା। ତଥାପି ମୁଁ ମାନିବିନି ଏଇଠୁ, କାହିଁକି
ଆପଣଙ୍କୁ ଯେଉଁ ପାରମ୍ପରିକ କୃଷିରେ ମଧ୍ୟ ବର୍ତ୍ତମାନ ନୂଆ କୌଶଳ ଆପଣେଇଲେ ଲୋକ ଆପଣ ଜୈବିକ କୃଷି ବର୍ତ୍ତମାନ ବେଶୀ ଆଦର ଲାଭ କଲେଣି ସହରରେ ବର୍ତ୍ତମାନ ଯେଉଁ ପନିପରିବା ବିକ୍ରି ହେଉଛି ଜୈବିକ କୃଷିରୁ କେଉଁଠୁ ଆସୁଛି ସେମାନେ ବୋର୍ଡ଼ ମାରିକି ଲେଖୁଛନ୍ତି ଏବଂ ଲୋକ ଦୌଡ଼ୁଛନ୍ତି ସେଠି ଆଣିବା ପାଇଁ କାରଣ ଜାଣିସାରିଲେଣି ଏଇ ଯେଉଁ ଚୀନରେ ବଡ଼ ବଡ଼ ବୋଇତାଳୁ ମାନେ କୁଇଣ୍ଟାଲ କୁଇଣ୍ଟାଲର ଓଜନର ବୋଇତାଳୁ ତିଆରି ମାନେ ଫଳୁଛି ଫଳୁଛି ତାକୁ ଖାଇକି ଦୁନିଆ ରୋଗ ବାହାରୁଛି ନୂଆ ଗବେଷଣା ଜଣାପଡ଼ୁଛି ଲୋକମାନେ ଯେଉଁ ପାରମ୍ପରିକ କୃଷିକୁ ଫେରୁଛନ୍ତି ସେ ଯେଉଁ ବାସ୍ନା ସେ ଯେଉଁ ମହକ ସେ ଯେଉଁ ତାର ଯେଉଁ ଗୁଣବତ୍ତା ସ୍ୱାଦ ସେ ଜିନିଷ ବର୍ତ୍ତମାନ ଠିକ ଅଛି ବଡ଼ ସୁନ୍ଦର ଆଲୋଚନା ଭିତରେ ସମୟର ଆଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ ଶେଷ ସିଦ୍ଧାନ୍ତ ଆପଣ କ'ଣ କହିବେ ଆମେ ବସନ୍ତକୁ ଠାକୁରାଣୀ କହିବା ଯଦି ଆମେ ଚାଲିଯିବା ଭାଗ୍ୟକୁ ହଇଜାକୁ ଠାକୁରାଣୀ କହି କେବଳ ମରିବା ବିନା ଅର୍ଥରେ ବଞ୍ଚିପାରିବାନି ଅର୍ଥ ଆମ ଭାଗ୍ୟକୁ ପରିବର୍ତ୍ତନ କରିବ ନିଶ୍ଚିତ ଭାବରେ ଆମେ ଅର୍ଥକୁ କାମନା କଲେ ଆମ ବୁଦ୍ଧିର ବିକାଶ ହେବ ଭାଗ୍ୟର ବିକାଶ ହେବ ଅର୍ଥ ସବୁ ପରିବର୍ତ୍ତନ କରିପାରେ ଅର୍ଥ ସାମୟିକ ଭାବରେ କିଛି ପରିବର୍ତ୍ତନ କରିପାରେ କିନ୍ତୁ ଏ ଚିରସ୍ଥାୟୀ ବ୍ୟବସ୍ଥା ନୁହେଁ ବା ଚିରନ୍ତନ ବ୍ୟବସ୍ଥା ନୁହେଁ ମୌଳିକ ସତ୍ତା ମୌଳିକ ସ୍ୱଭାବ ଚରିତ୍ର ବ୍ୟକ୍ତିତ୍ୱ ଇଏ ହିଁ ତିଷ୍ଠି ରହିବ ଇଏ ହିଁ ସମାଜକୁ ପରିବର୍ତ୍ତନ କରିପାରିବ ଗୋଟେ ନୂତନ ଦିଗ୍ଦର୍ଶନ ହେବ ନହେଲେ ସାଧାରଣ ଭାବରେ ଖାଇପିଇକି ବଞ୍ଚିଲା ଭଳିଆ ଲୋକ କିଛି ସୃଷ୍ଟି ହେବେ ସ୍ୱତନ୍ତ୍ର ସୃଷ୍ଟି ହେବେନି ଟ୍ୟାଲେଣ୍ଟେଡ୍ ପର୍ସନ୍ମାନଙ୍କୁ ଦେଖିବେ 99% ଲୋକ କେବଳ ବଡ଼ ଚାକିରିଆ ହେଇକି ବଞ୍ଚିଛନ୍ତି ସେମାନେ ସୃଷ୍ଟି ଅଲଗା କିଛି କରିନାହାନ୍ତି ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ଯାଇଛନ୍ତି ସେଇ ଟ୍ୟାଲେଣ୍ଟ ଗୁଡ଼ିକ ସେମାନେ ଯୁଗ ପରିବର୍ତ୍ତନ ଆଣିଛନ୍ତି ଏବଂ ବିଶ୍ୱ ସ୍ରଷ୍ଟା ଗୋଟେ ନୂତନତର ସ୍ରଷ୍ଟା ହେଇଛନ୍ତି ହେଇଛନ୍ତି ଠିକ୍ ଅଛି ବଡ଼ ସୁନ୍ଦର ଆଲୋଚନା ଆପଣମାନେ କଲେ ଅନେକ ଅନେକ ଧନ୍ୟବାଦ ଅନୁଷ୍ଠାନ ତରଫରୁ ନମସ୍କାର ଶେଷ ସିଦ୍ଧାନ୍ତରେ ଏଇ କଥାକୁ ଆମେ ସୁନ୍ଦର ଭାବରେ କହିପାରିବା କିଏ କହେ ଅଭାବେ ସ୍ୱଭାବ ନଷ୍ଟ କିଏ ପୁଣି କହେ ଆଲୋ ମଉସା ଜଡ଼ ପଇସା ଟଙ୍କା ଥିଲେ ବା ଅର୍ଥ ଥିଲେ ବୁଦ୍ଧି ବଳ ସାମର୍ଥ୍ୟ ଇତ୍ୟାଦି ପ୍ରଭାବିତ ହୁଏ କିନ୍ତୁ ମୌଳିକ ପ୍ରଶ୍ନଟିଏ ଉଠୁଛି ବୁଦ୍ଧି ଥିଲେ ତ ସ୍ୱଭାବ ଭଲ ହେଇଥିଲେ ତ ଯଦି କର୍ମ ଭଲ ନଥିବ ଗୁଡ଼ାଏ ଟଙ୍କା ମିଳିଗଲେ ସେ ତାକୁ କେବଳ ମଦ ପିଇକିରି ସାରିଦେବେ କୌଣସି କଲ୍ୟାଣକର ଯୋଜନାରେ ଲଗେଇ ପାରିବ କି ତେଣୁ ଚିନ୍ତା ଉଠିଛି ଯେ ପ୍ରକୃତରେ ମୌଳିକ ଭାବରେ ବୁଦ୍ଧି ସାମର୍ଥ୍ୟ ଉତ୍ତମ କର୍ମ ଥିଲେ ଅର୍ଥପ୍ରାପ୍ତି ହେଲେ ସେଗୁଡ଼ିକ ବିକଶିତ ହେବ ଟ୍ୟାଲେଣ୍ଟେଡ଼୍ ପିଲା ହୋଇଥିଲେ ହିଁ ତା ପାଇଁ ଅର୍ଥର ଆବଶ୍ୟକତା ଅଛି ଯଦି ସେ ଟ୍ୟାଲେଣ୍ଟେଡ଼୍ ନୁହେଁ ତା'ର ଅର୍ଥ ଥିଲେ କେତେ ତା'ର ନଥିଲେ କେତେ ତେଣୁ ବିଚାର ଆପଣମାନଙ୍କର ଆଜିର ଏ କାର୍ଯ୍ୟକ୍ରମକୁ ସମୟର ଆଦେଶରେ ଏଇଠି ଉପସଂହାର କରୁଛି ପୁଣି ଭେଟ ହେବା ଆଉ ଗୋଟେ ଅଧ୍ୟାୟରେ ନମସ୍କାର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।